ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ। ନରସିଂହ ୟୁଥ୍ ଆସୋସିଏସନ ପକ୍ଷରୁ ଶ୍ରୀ ଗଣେଶ ପୂଜା ଧୁମଧାମର ସହିତ ପାଳନ କରାଯାଉଅଛି। ପୁରୀ ମାଟିଆପଡ଼ା ସ୍ଥିତ ନରସିଂହ ୟୁଥ୍ ଆସୋସିଏସନର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଶ୍ରୀ ଗଜାନନଙ୍କ ପୂଜା 11 ଦିନ ପର୍ଯ୍ୟନ୍ତ ଧୁମଧାମରେ ଅନୁଷ୍ଠାନର ସଦସ୍ୟମାନେ ପାଳନ କରୁଛନ୍ତି। 11 ଦିନ ଧରି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ପାରମ୍ପରିକ ବାଦ୍ୟ ନୃତ୍ୟ କରାଯାଇ ବିସର୍ଜନ ଉତ୍ସବ ପାଳନ କରାଯିବ ବୋଲି ସୂଚନା ଦେଇଛନ୍ତି। ମୁଁ ପ୍ରଦୀପ୍ତ କୁମାର ନାୟକ, ନରସିଂହ ୟୁଥ୍ ଆସୋସିଏସନର ସଭାପତି, ମାଟିଆପଡ଼ା। ଆଜ୍ଞା, ନରସିଂହ ୟୁଥ୍ ଆସୋସିଏସନର ଗଣେଶ ପୂଜା ଆଜି ବହୁତ ଧୁମଧାମର ସହିତ କରାଯାଏ। ତ କ'ଣ କହିବେ, ପ୍ରଥମେ ଟିକେ ବିସ୍ତୃତ ବିବରଣୀ ଦେବେ। ଏଇଟା ପ୍ରତିବର୍ଷ ପରି ଇଏ ଗୋଟେ ଉତ୍ସବ ଅନୁଷ୍ଠାନର ଏବଂ ଅତି ସୁନ୍ଦର ଭାବରେ ଏହାକୁ ପାଳନ କରାଯାଏ। ମାଟିଆପଡ଼ା ଅଧିବାସୀ, ମାଟିଆପଡ଼ା ଅନୁଷ୍ଠାନର ଟୋକାମାନେ ସବୁ ସୁନ୍ଦର ଭାବରେ ଏହାକୁ ପାଳନ କରନ୍ତି ଏବଂ ପ୍ରତିବର୍ଷ ଯାହା ଯାହା ସବୁ ସିଷ୍ଟମ୍ 11 ଦିନ ରହେ, ଆମ ଠାକୁର ରହନ୍ତି, 11 ଦିନ ବିସର୍ଜନ ହୁଅନ୍ତି, ସେ ସବୁ ବ୍ୟବସ୍ଥା ପତ୍ର ହେବ ଏବଂ ବିସର୍ଜନ ଦିନ ଯାହା ଯାହା ସବୁ ଅଛି ପ୍ରୋଗ୍ରାମ୍, ହଁ, ଘଣ୍ଟଠୁ ଧରିକି ମୃଦଙ୍ଗଠୁ ଧରିକି ସବୁ ବ୍ୟବସ୍ଥା ପତ୍ର ବି ତାକୁ ବି ହେବ ଏବଂ ମଝିରେ ଆମର 400-500 ଲୋକଙ୍କ ପାଇଁ ଗୋଟେ ପ୍ରସାଦ ସେବନ ବି ମଧ୍ୟ ବ୍ୟବସ୍ଥା ପତ୍ର ହେଇଛି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।